ବାଲେଶ୍ୱର ସହରରେ ଆୟୋଜନ ହେଉଥିବା ଦୁର୍ଗାପୂଜାକୁ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ସମସ୍ତ ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ନେତୃମଣ୍ଡଳୀକୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରଥମେ ଶାରଦୀୟ ଦୁର୍ଗାପୂଜା ପାଳନର ଯେଉଁ ଶାନ୍ତି ଓ ଶୃଙ୍ଖଳାର ପରମ୍ପରା ରହିଆସିଛି ତାକୁ ବଳବତ୍ତର ରଖିବାକୁ ସମସ୍ତଙ୍କୁ ସହଯୋଗ କାମନା କରାଯାଇଥିଲା। ତେବେ ଆଗାମୀ ଦଶହରାରେ ଅକ୍ଟୋବର 8 ତାରିଖରେ ଦଶମୀ ହେଉଥିବା ଯୋଗୁଁ 9 ତାରିଖରେ ଭସାଣୀ ଅନୁଷ୍ଠିତ ହେବା ପୂର୍ବରୁ ହୋଇଆସୁଥିବା ସିଦ୍ଧାନ୍ତ ଅନୁଯାୟୀ ସହରର 2ଟି ସ୍ଥାନରେ ବିସର୍ଜନ କରାଯିବ। ତେବେ ନୁଣିଆଯୋଡ଼ିରେ ଭସାଣୀ ନିମନ୍ତେ ଅସୁବିଧା ହୋଇଥିବା ହେତୁ ସେଠାରେ କୃତ୍ରିମ ପୋଖରୀ ଖୋଳିବା ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇ ମଧ୍ୟ ଏଥିପାଇଁ ପଦକ୍ଷେପ ନେଉନଥିବାରୁ ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଚଳିତ ବର୍ଷ ଏହାକୁ ପାଳନ କରିବାକୁ ସେମାନେ ଅନୁରୋଧ କରିଥିଲେ। ଗତବର୍ଷ ଶାନ୍ତି କମିଟିରେ 174 ଜଣଙ୍କୁ ସାମିଲ କରାଯାଇଥିବା ବେଳେ ଯଦି ଏ ବର୍ଷ ଅନ୍ୟମାନଙ୍କୁ ସାମିଲ ପାଇଁ ପ୍ରସ୍ତାବ ଦିଆଯାଏ ତ ତୁରନ୍ତ ଜଣାଇବାକୁ କୁହାଯାଇଥିଲା। ପୂଜା ମଣ୍ଡପ ନିର୍ମାଣ ସକାଶେ ଆପତ୍ତିବିହୀନ ପ୍ରମାଣପତ୍ର ନିମନ୍ତେ ସେପ୍ଟେମ୍ବର 26 ଓ 27 ଦୁଇ ଦିନ ରଖାଯାଇଛି। ମଣ୍ଡପ ନିର୍ମାଣ ବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବାକୁ ସୁନିଶ୍ଚିତ କରିବାକୁ ପୋଲିସ ତରଫରୁ ପରାମର୍ଶ ଦିଆଯାଇଛି। ସେହିପରି ଡାକବାଜି ଯନ୍ତ୍ର ବ୍ୟବହାର, ତା'ର ସମୟ ଅବଧି ଏବଂ ଅନୁମତିଜନିତ ନିର୍ଦ୍ଦେଶନାମା ସକାଶେ ପୃଥକ ଭାବେ ଥାନାବାରୀ ବୈଠକ ଆୟୋଜନ କରି ମାର୍ଗଦର୍ଶିକା ଜାରି କରାଯିବ ବୋଲି ଏସ୍ପି ସୂଚନା ଦେଇଥିଲେ। ସେହିପରି ଭସାଣୀ ଶୋଭାଯାତ୍ରାରେ କୌଣସି ପ୍ରକାର ମାରଣାସ୍ତ୍ର ନ ଆଣିବା, ତୀକ୍ଷ୍ଣ କିମ୍ବା ଧାରୁଆ ତ୍ରିଶୂଳ, ଖଣ୍ଡା, ବର୍ଷା ଆଦି ପ୍ରଦର୍ଶନ ନ କରିବାକୁ କୁହାଯାଇଥିଲା। ବିଶେଷ ଭାବେ ପାର୍ବଣ ସକାଶେ ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା, ବିଦ୍ୟୁତ୍ ସରବରାହ, ଯାନବାହନ ନିୟନ୍ତ୍ରଣ, ଅସ୍ଥାୟୀ ସୂଚନା କେନ୍ଦ୍ର ସ୍ଥାପନ, ଉଠା ଦୋକାନ ପାଇଁ ଅନୁମତି ପ୍ରଦାନ ବିଷୟରେ ସଦସ୍ୟମାନେ ରହିଥିବା ତ୍ରୁଟି ସୁଧାରିବାକୁ ଅନୁରୋଧ କରିଥିଲେ। ପୂଜା ପୂର୍ବରୁ ଏକ କମିଟି ବିଭିନ୍ନ ରାସ୍ତାଘାଟ, ବିଜୁଳି ବ୍ୟବସ୍ଥା, ମେଢ଼ ତରଣ ନିର୍ମାଣ ଆଦି ବୁଲି ଦେଖିବା ସହ ରହିଥିବା ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏସ୍ପି ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧିକ୍ଷକ ବି ଯୁଗଳକିଶୋର କୁମାର, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ବିଧାୟକ ଅରୁଣ ଦେ, ଗୋପନାରାୟଣ ଦାସ, ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଚନ୍ଦ୍ର ଦାସ, ନିର୍ବାହୀ ଅଧିକାରୀ ଅମୃତ ସରକାର, ଡେପୁଟି କଲେକ୍ଟର ଅରୁଣା ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।